ହ୍ୟାଲୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଆସନ୍ତୁ ଦେଖିନେବା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କରୋନା ମୁକାବିଲା ପାଇଁ ରାଜ୍ୟରେ April 30 ଯାଏ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିବା ତାଲାବନ୍ଦର କଟକଣା ଆସନ୍ତାକାଲି ତଥା April 14 ରାତି 9ରେ ଶେଷ ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ଆସନ୍ତା 30 ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ରାଜ୍ୟରେ 15 ପରଠାରୁ ଦ୍ୱିତୀୟ ତାଲାବନ୍ଦ କଟକଣା ଆରମ୍ଭ ହେଉଛି। ତେବେ ଓଡ଼ିଶାବାସୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ସରକାର ତାଲାବନ୍ଦ ସମୟରେ କିଛି ପରିବର୍ତ୍ତନ ନେଇ ଆସିଛନ୍ତି, ଯେଉଁ କାରଣ ପାଇଁ ଏହି ସମୟରେ ରାଜ୍ୟରେ ଜରୁରୀ ସେବା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ଲୋକମାନେ କରିପାରିବେ। ହେଲେ ଏସବୁ ମଧ୍ୟରେ ସାମାଜିକ ଦୂରତ୍ୱକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ଏଥିରେ କୌଣସି ପ୍ରକାରର ବି ସାଲିସ କରାଯିବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଏହି ଲକଡାଉନ ସମୟରେ ଅନଲାଇନରେ ସାମଗ୍ରୀ ମଗେଇବା ପାଇଁ ସରକାର ପୂରା ଅନୁମତି ଦେଇଛନ୍ତି। ତା ସହିତ ଫ୍ରେଣ୍ଡସ୍, ଏହି ସମୟରେ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ଖୋଲା ରହିବ, କିନ୍ତୁ ଏହାକି ଏଠି ବସି କେହି ଖାଇପାରିବେ ନାହିଁ। ତା ସହିତ ଏହି ସମୟରେ ଇ କମର୍ସ ଏବଂ ଅନଲାଇନ ପ୍ଲାଟଫର୍ମ ଜରିଆରେ ଲୋକମାନେ ଯେକୌଣସି ବି ସାମଗ୍ରୀକୁ ମଗେଇ ପାରିବେ। ଆଜି ସାମ୍ବାଦିକ ସମ୍ମିଳନୀରେ SRC ପ୍ରଦୀପ ଜେନା ଏହା ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ତାଲାବନ୍ଦ ରହିଥିଲା ବେଳେ ସରକାରଙ୍କର ଏହି ନୂଆ ପରିବର୍ତ୍ତନ ଲୋକଙ୍କ ପାଇଁ ଟିକେ ଖୁସି ନେଇ ଆସିଛି। ତାଲାବନ୍ଦ April 30 ପର୍ଯ୍ୟନ୍ତ ଜାରି ରହିଲେ ମଧ୍ୟ କୃଷି ଓ ଅନ୍ୟ କେତେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ସରକାରଙ୍କ ଦ୍ୱାରା ଏହା ଘୋଷଣା କରାଯାଇଛି କି ଏହି ସମୟରେ କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ଜାରି ରହିବ, ଚାଷୀମାନେ ସେମାନଙ୍କର ଧାନ ଅମଳ କରିପାରିବେ। ଏହାସହ କୃଷି ଜାତୀୟ ଦ୍ରବ୍ୟର ପରିବହନ ଓ ବଣ୍ଟନ ପାଇଁ ମଧ୍ୟ ଟ୍ରାକ୍ଟର ଓ ଟ୍ରକ୍କୁ ମଧ୍ୟ ଅନୁମତି ଦିଆଯାଇଛି। ତା ସହିତ କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନକୁ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ଏହାସହ ଏହି ଲକଡାଉନ ସମୟରେ ମତ୍ସ୍ୟ ଉତ୍ପାଦନ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ମଧ୍ୟ ଜାରି ରହିବ ଓ ଉଦ୍ୟାନ ସମ୍ପର୍କିତ କାର୍ଯ୍ୟ ଯେପରି କେନ୍ଦୁପତ୍ର ସଂଗ୍ରହ, ବିକ୍ରୟ ଓ ପ୍ରକ୍ରିୟାକରଣ କାର୍ଯ୍ୟ ମଧ୍ୟ ଜାରି ରହିବ ଓ ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଖୋଳା ଓ ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସେହିପରି ନରେଗା କାର୍ଯ୍ୟ ମଧ୍ୟ ଚାଲୁ ରହିବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ନିର୍ମାଣାଧୀନ କାର୍ଯ୍ୟ ଜାରି ରହିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଆସନ୍ତାକାଲି ସକାଳ 10ରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ସମୟରେ ସେ କରୋନା ମହାମାରୀର ମୁକାବିଲା ପାଇଁ ଲକଡାଉନର ଅବଧି ବୃଦ୍ଧି ବିଷୟରେ ଘୋଷଣା କରିବେ ବୋଲି ଜଣାପଡ଼ିଛି। March 25 ଦେଶରେ 21 ଲକଡାଉନ ପ୍ରକ୍ରିୟା କାର୍ଯ୍ୟକ୍ରମ ହୋଇଛି। ଆସନ୍ତାକାଲି ରାତି 12ରେ ଏହି ଅବଧି ଶେଷ ହେବ। ହେଲେ କରୋନା ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଆଉ 2 ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଦିନ 10ରେ ସେ ଏ ସମ୍ପର୍କରେ ଘୋଷଣା କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସରକାରଙ୍କୁ ନେଇ କିଛି ଲକଡାଉନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ କୁ ବି କ୍ଲିକ୍ କରିଦିଅନ୍ତୁ।